ନମସ୍କାର। ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ନାସ୍ତିକର ଭକ୍ତି। ଥରେ କିଛି ଲୋକ ଡଙ୍ଗାରେ ନଦୀ ପାର ହେଉଥିଲେ। ସେହି ଲୋକମାନଙ୍କ ଭିତରେ ଥିଲେ ଗାଁ ମନ୍ଦିରର ପୂଜକ। ଗାଁ ଲୋକେ ପୂଜକଙ୍କୁ ଭାରି ଭକ୍ତି କରୁଥିଲେ ଓ କହୁଥିଲେ, ଆମ ପୂଜକ ଥରେ ଡାକିଦେଲେ ଠାକୁର ଓ କରନ୍ତି। ନଈରେ ପାରି ହେଉଥିବା ଲୋକମାନଙ୍କ ଭିତରେ ମଧ୍ୟ ଥିଲେ ଜଣେ ବୃଦ୍ଧ, ଯିଏକି କେବେ ବି ଠାକୁରଙ୍କୁ ପୂଜା କରୁନଥିଲେ କି ମନ୍ଦିର ଯାଉନଥିଲେ। ପୂଜକ କହୁଥିଲେ ସେ ଗୋଟିଏ ନାସ୍ତିକ। ଭରା ନଈରେ ଡଙ୍ଗା ଚାଲିଥିଲା ବେଳେ ଭୀଷଣ ତୋଫାନ ମାଡ଼ି ଆସିଲା। ସମସ୍ତେ ଭୟରେ ପୂଜକଙ୍କ ମୁହଁକୁ ଚାହିଁଲେ। ପୂଜକ ସମସ୍ତଙ୍କୁ ତାଙ୍କ ସହିତ ଠାକୁରଙ୍କୁ ପ୍ରାର୍ଥନା କରିବାକୁ କହିଲେ। ସମସ୍ତେ ବିକଳ ହୋଇ ପ୍ରାର୍ଥନାର ସ୍ୱର ଲମ୍ବେଇଲେ, କିନ୍ତୁ ସେ ନାସ୍ତିକ ବୁଢ଼ା ଜଣକ ଏକୁଟିଆ ଚୁପଚାପ ହୋଇ ବସିଥିଲେ। ପୂଜକ ହଠାତ୍ କହିଲେ, ସେ ନାସ୍ତିକ ପାଇଁ ହିଁ ଆମେ ଆଜି ବିପଦରେ, ତାକୁ ଏଇକ୍ଷଣି ଡଙ୍ଗାରୁ ବାହାରକୁ ଫିଙ୍ଗି ଦିଅ। ଲୋକେ ତ ବିକଳ ହୋଇକି ଥିଲେ, ସାଙ୍ଗେ ସାଙ୍ଗେ ବୁଢ଼ାଙ୍କୁ ବାହାର କରି ଡଙ୍ଗାରୁ ଫିଙ୍ଗିଦେଲେ। ଯେମିତି ସେମାନେ ଏହା କରିଛନ୍ତି, ସଙ୍ଗେ ସଙ୍ଗେ ଡଙ୍ଗାଟି ମଝିରୁ ଦୁଇଫାଳ ହୋଇଗଲା। ଡଙ୍ଗାରେ ଥିବା ସମସ୍ତେ ଅସହାୟ ଭାବେ ନଈରେ ପହଁରିବାକୁ ଲାଗିଲେ। କିନ୍ତୁ ଏଣେ ସେମାନେ ଦେଖିଲେ ଯେ ଗୋଟିଏ ଦିବ୍ୟ ଡଙ୍ଗା ଆସି ସେ ବୁଢ଼ାଙ୍କୁ ଉଠାଇ ନେଇ କୂଳ ଆଡ଼େ ଚାଲିଲା। ସମସ୍ତେ ତଟସ୍ଥ, ବଡ଼ କଷ୍ଟରେ ନଈରେ ପହଁରି ପହଁରି ସମସ୍ତେ ଯେନ ତେନ ପ୍ରକାରରେ ନିଜର ପ୍ରାଣ ବଞ୍ଚାଇଲେ। କୂଳରେ ପହଞ୍ଚି ପୂଜକ ଠାକୁରଙ୍କ ଉପରେ ଅଭିମାନ କରି କାନ୍ଦି ପକାଇ କହିଲେ, ଜୀବନ ସାରା ତୁମକୁ ଡାକି ଡାକି ମୁଁ ଶେଷରେ ଏହା ପାଇଲି, ଏଣେ ତୁମେ ଡଙ୍ଗା ପଠାଇ ଗୋଟିଏ ନାସ୍ତିକକୁ ଉଦ୍ଧାର କଲ। ହଠାତ୍ ପୂଜକଙ୍କ କାନରେ ଈଶ୍ୱରଙ୍କର ଧୀର ସ୍ୱର ଶୁଭିଲା। ସେ କହିଲେ, ତୁ ଜାଣିନୁ, ବିପଦ ଆପଦରେ ପଡ଼ିଲେ ସେ ନାସ୍ତିକ ମନେ ମନେ ମୋତେ କ'ଣ ଡାକେ ତୁ ଜାଣୁ? ସେ କହେ, ହେ ଭଗବାନ, ତୁମେ ଏ ପୃଥିବୀ ଚଳାଉଛ, ମୁଁ ଚଳାଉନି, ତେଣୁ ମୋତେ ରକ୍ଷା କରିବାର ଦାୟିତ୍ୱ ତୁମର, ସେତକ ନକଲେ ତୁମର ବଦନାମ, ମୋର କ'ଣ ଅଛି? ଭଗବାନ କହିଲେ, ବାସ୍, ବଦନାମରୁ ମୁକ୍ତ ହେବା ପାଇଁ ସେଇ ଦିନ ମୁଁ ସେ ନାସ୍ତିକକୁ ରକ୍ଷା କରି ଚାଲିଛି।